se corrige la corriente. पहाड़ बहुत सारा पहाड़ वीडियो अच्छे दृश्य बहुत बढ़िया दृश्य ରିଙ୍ଗାଲି ମାର୍କେଟ ଡ୍ରେସ୍ ଦୋକାନଟା ନା ଦେଖିବାକୁ ଏକ ଚାଷବାସ କିଛି ନାହିଁ ଆଉ ଦୂର ଦୂର ଭଲ ପଡ଼ିଆ ହିଁ ପଡ଼ିଆ ଆଉ ପାହାଡ଼ ଆମ ସାଡ଼େ ଯେମିତି ଚାଷବାସ ଧାନ ପରିବା ଲଗା ବି ଏଥର କିନ୍ତୁ ନାହିଁ ସେମିତି ଦୂର ଦୂର ବନ୍ଧ ଖାଲି ପଡ଼ିଆ ହିଁ ପଡ଼ିଆ ଆମେ ପହଞ୍ଚିଗଲୁ ଆମ ରୁମ୍ରେ ବନ୍ଧୁ ରୁମ୍ ଭିତରେ ମୁଁ ଆପଣଙ୍କୁ ବୁଲାଉଛି ଦେଖିପାରୁଥିବେ ଇଏ ରହିଲା ଆମର ଗରମ ଗରମ ସିଙ୍ଗଡ଼ା ଆଉ ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କରିଦେଉଛି ସିଙ୍ଗଡ଼ା ସାଙ୍ଗରେ ଚଟଣି ବି ଅଛି ଆମର ସିଆଡ଼େ ତରକାରୀ ଘୁଗୁନି ଯାହା ମିଳେ ସିଆଡ଼େ କିନ୍ତୁ ଚଟଣି ଆଉ 5 ଟଙ୍କାରେ ସିଙ୍ଗଡ଼ା ବି ବଡ଼ ବଡ଼ ହେଇଛି ଦେଖିବା ଖାଇକି ଆପଣମାନଙ୍କୁ ଟେଷ୍ଟଟା ବତାଉଛି ଏବେ ବି ମସ୍ତ ସରିଗଲା ସିଙ୍ଗଡ଼ାର ଟେଷ୍ଟ ବି ଭଲ ଥିଲା ଆଉ ଚଟଣିର ଟେଷ୍ଟ ବି ବଢ଼ିଆ ଥିଲା ଦାଦା ପଳେଇଲେ ସ୍କୁଲ ଏବେ ଶୋଇବି ଆଜିର ଭିଡ଼ିଓଟାକୁ ଏଇଠି ଏଡିଟ୍ କରିଦେବା ଚେଷ୍ଟା କରିବି ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓ ଲାଇକ୍